हाय जय जगन्नाथ केमती अच्छा आपण मैंने भलरे अच्छे आज वीडियो कर कारण हूँ आज गोटे मंदिर आज आम जा शिव मंदिर सी हूँ कटक आठगढ़ धवलेश्वर मंदिर जस्ट बाहर वर्षा टे पकाऊँ वर्षा कम पाग बढ़िया देखापी टोटाल देखिए आपण मानक देखिए खाली अनेक था बास बुलेने में अमर का बोले न तो के मोर पापा माना ही बाप पिला आया लपड़िया में पिलाए बेबी बॉडिया पियाओ बेबी मोर गुड़िया में पिला कंटिन्यू बॉडिया समरपुरिया समरपुरिया नहीं माने मुई तोर कथा नहीं कर तुई मते अथा मानी जा बाबू मोर नहीं कर तुई सबके अथा नहीं आज तुई घर तोरा नहीं कर देखि पड़े धवलेश्वर 3 किलोमीटर रहा टोटाली यहाँ से रास्ता सीधा गले ढेंकानाल पड़ो यही बाटर आम जी सीधा चला ब्रिजटा जाऊँ तौक मुझे कौन कर देखिपे टिकेट अच्छी 2 चकिया 20 टका एपटे गले झूलापोल जावाक पड़ो जेहेतु झूलापोल बंद जेहेतु यू गाड़ी पार्किंग हो जो ब्रिजटा देखा जाए ब्रिज टोटाल जावाक पड़ो धवलेश्वर अरे मु तो पछ चेन लॉकटा आनिया तो भूली जाइए देखिए हैंडल लॉक करदा देखिए जा हम चलते जावा मैं तो हाथ में होगला एमती जावा धवलेश्वर यहाँ गेटा फास्ट गेटा ब्रिज देख जा दे गोटे भोग करने दिया सेपट तो थिला ना केते नौ भोग साई ये से कला बलद ये कला बलद रू धड़ा बलद होते दि जाए धवलेश्वर
ଯେ ଧବଳେଶ୍ୱର କଳା ଯେଉଁ କଳା ବଳଦକୁ ଧଳା ବଳଦ କେମିତି ହେଲେ ନା ଏକ ଚୋରଟିଏ କ'ଣ କରିଛି ନା ବଳଦ ଚୋରି କରିଥିଲା କଳା ବଳଦଟିଏ। ତ କଳା ବଳଦଟିଏ ଚୋରି କରିଥିଲା ତ ଲୋକ କିଛି ଜଣ ତାକୁ ଦେଖିଦେଲେ। ଦେଖିଦେବାରୁ ସେ ଚୋରଟି କ'ଣ କରିଛି ନା ଏକ ମହାନଦୀ ମଝିରେ ଥିବା ଏକ ଜଙ୍ଗଲରେ ଆସିକି ସେ ଲୁଚିଗଲା, ନଦୀ ପାର ହେଇକି ଲୁଚିଗଲା। ଲୋକମାନେ ଦେଖିଲେ, ଦେଖିଲା ପରେ ସେଇଠୁ କ'ଣ ହେଲା ନା ସେ ଭୟରେ ସିଏ ଆସିକି ଏ ଧବଳେଶ୍ୱର ମନ୍ଦିରରେ ଆସିକି ଲୁଚିଗଲା। ଲୁଚିଗଲା ଲୋକମାନେ ସେପଟେ ଠିଆ ହେଇକି ତାକୁ ଜଗିକି ବସିଲେ ଯେ ଚୋରଟିଏ ଆସିବ ଯାହା ଆମେ ଧରିବୁ। ସେ ଚୋରଟିଏ ନିଜ ମାନେ ମାଡ଼ ଭୟରେ ସେ କ'ଣ କଲା ନା ଶିବ ମନ୍ଦିରରେ କଳା ବଳଦଟାକୁ ରଖିଦେଲା। ଯଦି ରଖିଦେଲା ସେ ଠାକୁରଙ୍କୁ ଡାକିଲା ଯେ ପ୍ରଭୁ ମୁଁ ତ ଚୋରି କରିକି ନେଇଯାଇଛି, ଆଉ କ'ଣ କରିବି, ଆଉ କିଛି ଉପାୟ ବି ନାହିଁ। ଆଉ ଠାକୁରଙ୍କୁ ଜଣେଇଲା। ସନ୍ନ୍ୟାସୀ ବେଶ ହେଇକି ପ୍ରଭୁ ଧବଳେଶ୍ୱର ବାବା ସେଇଠୁ ସେ ଲୋକଙ୍କ କତିରେ ଯାଇ ପହଞ୍ଚିଲା। ଯେଉଁ ଲୋକ ଜଗିକି ବସିଥିଲେ ଯେ ମାରିବେ ବୋଲି ଏକ ଚୋରକୁ, ଯେ ଜଗିକି ବସିଥିଲେ ସନ୍ନ୍ୟାସୀ ଜଣ ଯାଇ କହିଲେ ଯେ କ'ଣ ହେଇଛି ନା ଏକ କଳା ବଳଦକୁ ଗୋଟେ ଚୋରଟିଏ ନେଇ ଆସିଛି, ଏଇ ଜଙ୍ଗଲରେ ଅଛି, ତାକୁ ଆମେ ଅନେଇକି ରହିଛୁ। ସେ ସନ୍ନ୍ୟାସୀ ଜଣକ କହିଲେ ଯେ ନାଇଁ, ଦୂରରୁ ଚରୁଥିବା ବଳଦଟି ହେଉଛି ଧଳା। ସେଇଠୁ ଲୋକମାନେ ଦେଖିଲେ, କହିଲେ ହଁ ସତରେ ଏ ତ ଆମ ବଳଦ ନୁହଁ, ଯେ ଆମ ବଳଦ କଳା ବଳଦଟିଏ ଚୋରି ହେଇଛି, ଏଇଟା ତ ଦୂରରୁ ତ ଧଳା ବଳଦଟିଏ ଦେଖାଯାଉଛି। ସେଇଠୁ ଲୋକମାନେ ସେଇଠୁ ପଳେଇଲେ। ଯେମିତି ପଳେଇଲେ ସେଇ ଚୋରଟିଏ କ'ଣ କରିଛି ନା କବାଟ ଖୋଲି ଯେତେବେଳେ ଦେଖିଲା ବେଳକୁ ଯେ କଳା ବଳଦଟିଏ ଧଳା ହେଇଯାଇଛି। ସିଏ ସେଇଠୁ ଭୟରେ ଥରିକି ସେଇଠୁ ନଈ ପାର ହେଇକି ପଳେଇ ଆସିଲା। ଯେତେବେଳେ ଲୋକମାନଙ୍କ ଆଗରେ କହିଦେଲା ଯେ ସେମିତି ନାହିଁ, ସତ ମାନିଲା ଯେ ମୁଁ କଳା ବଳଦଟିଏ ଚୋରି କରିଥିଲି, ହେଲେ ସେ ମନ୍ଦିରରେ ମୁଁ ସେଇଠୁ ମାନେ ମାଡ଼ ଭୟରେ ଲୁଚି ଯାଇଥିଲି ଏବଂ ବଳଦଟାକୁ ଲୁଚେଇ ଦେଇଥିଲି। ସେଇଠୁ ମୁଁ ଦେଖିଲା ବେଳକୁ କଳା ବଳଦଟିଏ ଧଳା ହେଇଯାଇଛି। ସେଇ ଲୋକପତି ସେଇଠୁ ଇଏ ହେଲା ଆଠଗଡ଼ ଲୋକ ଏବଂ କଟକ ବାସିନ୍ଦା ଲୋକ। ସେଇଠୁ ସେଇ ନାମରେ କଳା ବଳଦକୁ ଧଳା ବଳଦ କରିଥିବାର ସେଇ ନାମରେ ଦିଆହେଲା ଧବଳେଶ୍ୱର ମନ୍ଦିର। ଏବଂ ଏଠି ପ୍ରତ୍ୟେକଟି ପର୍ବପର୍ବାଣୀରେ ଯେତେବେଳେ ବି ଠାକୁରଙ୍କ ପାଖରେ ଗଜା ଭୋଗ ବି କରାଯାଏ, ବହୁତ ସାରା ଅନ୍ୟ ସାରା ବି ଭୋଗ କରାଯାଏ। ଆଉ ଟୋଟାଲି ମୁଁ ମନ୍ଦିରଟା ଆପଣଙ୍କୁ ବୁଲେଇକି ଦେଖେଇ ଦେଇଛି। ଆଉ କିଛି ବାଗ ନାହିଁ। ଏଇଟା ହେଉଛି ପଛପଟ, ମାନେ ମନ୍ଦିରର ପଛପଟ। ଏଇ ଯେଉଁ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିରର ପଛପଟ। ମନ୍ଦିରଟା ଯେହେତୁ ସେ ଏଇ ସାଇଡ଼୍ରେ ରହିଗଲା, ଏଇଟା ହେଉଛି ତା ପଛପଟ। ଆଉ ଟାଇମ୍ ତ ଏବେ 12ଟା ବାଜିଲାଣି, ସମୟ ନାହିଁ। ଏଇ ସିଧା ଆପଣ ଦେଖିପାରୁଥିବେ ମନ୍ଦିରଟା, ଏଇ ସିଧା ଦେଖାଯାଉଥିବେ, ଏଇଠି ଜଷ୍ଟ ଦେଖାଯାଉଛି ମନ୍ଦିର। ଏଇଠି ମନ୍ଦିର ଦେଖିପାରୁଥିବେ, ଦେଖାଯାଉଛି ଇଏ ସେ ବାବା ଧବଳେଶ୍ୱର ମନ୍ଦିର। ବାସ୍ ଆଉ କ'ଣ କହିବି, ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆରଥର ଯେତେବେଳେ ଆସିଥିଲୁ ଆମେ ଝୁଲାପୋଲ ଦେଇକି ଆସିଥିଲୁ, କିନ୍ତୁ ଏଥରକ ଟିକେ ସେପଟେ ନ ଆସି ଗୋଟେ ନୂଆ ବ୍ରିଜ୍ଟା ଯେଉଁ ହେଇଛି ଆମେ ସେଇପଟେ ଆସିଲୁ। ଆସିଲା ପରେ ବୁଲିଲୁ। ଏବେ ତ ଟାଇମ୍ ହେଇଗଲାଣି ଘରକୁ ଯିବା। ଆମେ ଆସିଲୁ 9ଟା ବେଳୁ, ଯେହେତୁ ବାଟରେ ଆଇଲା ଟିକେ ବର୍ଷା ଟିକେ ବି ପକାଉଥିଲା, ଟିକେ ରହିଯାଇଥିଲୁ। ଏବେ ବହୁତ ଯେଉଁ ଖରା ବି ହେଉଛି, ଆଉ କ'ଣ କହିବି। ହଉ ରହିଲି, ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଜଷ୍ଟ ଘରକୁ ଯିବା ବାଟରେ ମାନେ ପବନ ବର୍ଷା ପୁରା ଜୋରରେ, ମାନେ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଇଛି। ମାନେ ଏମିତି ବର୍ଷା ଯେ ପୁରା ଅନ୍ଧାର କରିଦେଇଛି ଏ ଜାଗା। ଆପଣ ଦେଖିପାରୁଥିବେ ପୁରା ଟୋଟାଲ ଅନ୍ଧାର। ପବନ ବି ଜୋର ଦେଉଛି, ମାନେ କିନ୍ତୁ ବର୍ଷା ହେଇନି। କଟକରୁ ଜଷ୍ଟ ଫେରିଲା ବେଳେ ବର୍ଷା ହେଲା, କିନ୍ତୁ କଟକ ଆଡ଼େ ବର୍ଷା ହେଉଛି, କିନ୍ତୁ ଇଆଡ଼େ ଜଷ୍ଟ ଆଗକୁ ଆଇଲା ବେଳକୁ ଜଗତସିଂହପୁର ଲାଇନ୍ ଆଇଲା ବେଳକୁ ଟୋଟାଲ ବର୍ଷା ନାହିଁ। ମାନେ ଦେଖନ୍ତୁ, ମାନେ କେଉଁ ଗୁଡ଼ା କଳା ଧୂଆଁର ପୁରା କରୁଛି, ବୁଝିପାରୁଛି ପୁରା ଟୋଟାଲ ପୁରା ଭ୍ୟୁ ପୁରା ଅଗଲା ବଗରା। ଆଜି ବୁଲାକୁ ବୁଲା, ଏ ପାଗକୁ କୋହଲା ପାଗ, ମାନେ ଟୋଟାଲି ପୁରା ଜାରା ଖାରା ହେଇଯାଉଛି। ହଉ ଏବେ ଜଷ୍ଟ ଆମେ ତ ଘରକୁ ଯାଉଛୁ, ଆଉ କିଛି ଉପାୟ ନାହିଁ। ତ ଭିଡ଼ିଓ ଯାହା ହେଲା ହେଲା। ମନ୍ଦିର ଭିତରେ ବି ଏତେ ଭିଡ଼ିଓ କରିବା ପାଇଁ ହେଲାନି, କାହିଁକି ନା ଅନୁମତି ଥିଲା। ଅନେକ ସାରା ଭିଡ଼ିଓ ବି କରିଥିଲେ, ଯେହେତୁ ଆମେ କରିପାରିଲୁନି। କାହିଁକି ନା ମେନ୍ କଥା ହେଲା ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଭିଡ଼ ଥିଲାରୁ କିଛି ବି କରି ହେଲାନି। ଆଉ ସେଇଥିରୁ ଦେଖିବା
ଏବେ ତ ରହୁଛି।